ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଇତିହାସ, ମୋଗଲ ସାମ୍ରାଜ୍ୟର ପତନ। ଆମେ ଜାଣିଛୁ ମୋଗଲମାନେ ପ୍ରାୟ 200 ବର୍ଷରୁ ଅଧିକ ଦିନ ପର୍ଯ୍ୟନ୍ତ ଆମ ଭାରତରେ ଶାସନ କରିଥିଲେ। କିନ୍ତୁ ଔରଙ୍ଗଜେବଙ୍କ ପରେ ଏହି ମୋଗଲ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଯାଇଥିଲା। ମୋଗଲ ସାମ୍ରାଜ୍ୟର ପତନକୁ ମୁଖ୍ୟତଃ ଏହିସବୁ କାରଣ ଯୋଗୁଁ ପତନ ହେବାର କୁହାଯାଇପାରେ। ସେଗୁଡ଼ିକ ହେଲା କେନ୍ଦ୍ରୀୟ ଶକ୍ତିର ଦୁର୍ବଳତା, ଅର୍ଥନୈତିକ କାରଣ, ଧର୍ମଗତ କାରଣ, ପ୍ରାଦେଶିକ ଶାସକମାନଙ୍କ ସ୍ୱାଧୀନତା ଘୋଷଣା ଓ ବୈଦେଶିକ ଶତ୍ରୁ ଆକ୍ରମଣ। କେନ୍ଦ୍ର ଶକ୍ତିର ଦୁର୍ବଳତା, ଔରଙ୍ଗଜେବଙ୍କ ପରେ ତାଙ୍କର ଉତ୍ତରାଧିକାରୀମାନେ ଶକ୍ତିଶାଳୀ ନଥିଲେ। ସେମାନେ ଭୋଗବିଳାସରେ ବୁଡ଼ି ରହୁଥିଲେ, ଯାହାଫଳରେ ରାଜକର୍ମଚାରୀମାନେ ଭାଗ ଭାଗ ହେଲେ ଓ ନିଜର ସ୍ୱାର୍ଥ ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଆରମ୍ଭ କରିଦେଲେ। ତେଣୁ ସମ୍ରାଟମାନେ ମଧ୍ୟ ଏହି ଷଡ଼ଯନ୍ତ୍ରର ଶିକାର ହେଲେ। ଅର୍ଥନୈତିକ କାରଣ, ଶାହାଜାହାନଙ୍କ ସମୟରେ ଅନେକ ରାଜପ୍ରସାଦ ଓ ସୌଧ ସବୁ ନିର୍ମାଣ ହୋଇଥିଲା, ଯେପରିକି ତାଜମହଲ, ଜୁମା ମସଜିଦ, ମୋତି ମସଜିଦ ଆଦିରେ ବହୁତ ଅର୍ଥ ବା ବହୁତ ପଇସା ଖର୍ଚ୍ଚ ହୋଇଥିଲା। ଯୁଦ୍ଧରେ ମଧ୍ୟ ଅନେକ ଅର୍ଥ ଖର୍ଚ୍ଚ ହୋଇଥିଲା। ଏହାପରେ ଦୁର୍ଭିକ୍ଷ ଯୋଗୁଁ ମଧ୍ୟ ଅନେକ ଅର୍ଥ ଖର୍ଚ୍ଚ ହୋଇଥିଲା, ଯେଉଁଥିପାଇଁ ରାଜକୋଷ ଶୂନ୍ୟ ହୋଇଯାଇଥିଲା। ଏତେ ବଡ଼ ସାମ୍ରାଜ୍ୟକୁ ଚଳାଇବା ପାଇଁ ଅର୍ଥ ସେତିକି ପରିମାଣରେ ନଥିଲା। ତୃତୀୟ କାରଣ ହେଲା ଧର୍ମଗତ କାରଣ। ଆକବର ଯେପରି ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଥିଲେ, ଔରଙ୍ଗଜେବ ସେପରି ନଥିଲେ। ସେ ଉଠାଇ ଦେଇଯାଇଥିବା ଜିଜିଆ ଓ ତୀର୍ଥଯାତ୍ରୀ କର ହିନ୍ଦୁମାନଙ୍କ ଉପରେ ବସାଇଥିଲେ। ସେ ଜଣେ ଏପରି ରାଜା ଥିଲେ, ହିନ୍ଦୁମାନଙ୍କୁ ରାଜକାର୍ଯ୍ୟରୁ ବାହାର କରିଦେଇଥିଲେ। ଶିଖମାନଙ୍କୁ ମଧ୍ୟ ସେ ଭଲ ବ୍ୟବହାର ଦେଖାଉନଥିଲେ, ଫଳରେ ଶିଖ ଓ ହିନ୍ଦୁମାନେ ଔରଙ୍ଗଜେବଙ୍କର ଶତ୍ରୁ ହୋଇ ଉଠିଲେ। ପ୍ରାଦେଶିକ ଶାସକମାନଙ୍କର ସ୍ୱାଧୀନତା ଘୋଷଣା, ମୋଗଲ ଶାସନ ଦୁର୍ବଳ ହେବା ଫଳରେ ଶିବାଜୀ ଦାକ୍ଷିଣାତ୍ୟରେ କ୍ଷମତା ବିସ୍ତାର କରିବାକୁ ଲାଗିଲେ। ସେମାନେ ବିଜାପୁର ଓ ଗୋଲକୁଣ୍ଡା ଦୁର୍ଗ ଅଧିକାର କଲେ। ସେହିପରି ଶିଖ, ରାଜପୁତ, ଜାଟ ଓ ରୋହିଲାମାନେ ମୋଗଲଙ୍କ ସହ ସମ୍ପର୍କ ଭାଙ୍ଗିଦେଲେ। ଏପଟେ ବଙ୍ଗର ଶାସକ ବଙ୍ଗ, ଓଡ଼ିଶା ଓ ବିହାରକୁ ମିଶାଇ ନିଜେ ଶାସନ କରିବାକୁ ଲାଗିଲେ। ତେଣୁ ମୋଗଲ ସାମ୍ରାଜ୍ୟ ପତନର ରାସ୍ତା ଖୋଲିଗଲା। ସେହିପରି ବୈଦେଶିକ ଶତ୍ରୁ ଆକ୍ରମଣ, ନାଦିର ଶାହା 1739 ଦିଲ୍ଲୀ ଆକ୍ରମଣ କରି ବହୁ ଧନରତ୍ନ ଲୋଲ୍ଠନ କଲେ। ସେ ଶାହାଜାହାନଙ୍କ ମୟୂର ସିଂହାସନ ଓ କୋହିନୂର ହୀରା ମଧ୍ୟ ଇରାନକୁ ନେଇଗଲେ ଓ ନିଜ ରାଜ୍ୟ ପାରସ୍ୟ ବା ଇରାନ ସହିତ ସିନ୍ଧୁ ପ୍ରଦେଶ, ଲାହୋର, କାବୁଲକୁ ମିଶାଇଦେଲେ। ଏହାପରେ ଆଫଗାନିସ୍ତାନର ଶାସକ ଅହମ୍ମଦ ଶାହା ଅବଦଲି 1748-1761 ପର୍ଯ୍ୟନ୍ତ ଭାରତକୁ ଆକ୍ରମଣ କରିଥିଲେ। ସେ 1761 ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନଙ୍କୁ ପରାସ୍ତ କରିଥିଲେ। ମୋଗଲ ସମ୍ରାଟମାନଙ୍କର ଦୁର୍ବଳତାର ସୁଯୋଗ ଦେଖି ୟୁରୋପୀୟ ବଣିକମାନେ ମଧ୍ୟ ଯେପରିକି ପର୍ତ୍ତୁଗୀଜ, ଓଲନ୍ଦାଜ, ଦିନାମାର, ଇଂରେଜ ଓ ଫରାସୀମାନେ ନିଜର କମ୍ପାନୀ ସହ ଭାରତକୁ ଆସିଲେ ଓ ଶେଷରେ ଇଂରେଜମାନେ ଭାରତକୁ ଶାସନ କରିବାରେ ଲାଗିଲେ। ଏହିସବୁ କାରଣରୁ ଏକ ବିରାଟ ସାମ୍ରାଜ୍ୟର ପତନ ଘଟିଲା। ଆଶା କରୁଛି ଏହି ଛୋଟିଆ ପାଠଟି ତୁମକୁ ଭଲ ଲାଗିଥିବ। କମେଣ୍ଟ କରିବାକୁ ଭୁଲିବ ନାହିଁ ଯେ ତୁମକୁ ଆଉ କ'ଣ ଦରକାର।